ସମ୍ବଲପୁରୀ ଭାଷାକେ ଭଲ ପାଉଥିବାର ମୋର୍ ଦାଦା ଭାଇ ବୁହେନ୍ ମାନଙ୍କୁ ମୋର୍ ଜୁହାର। ଭିଡ଼ିଓରେ କେହି ବି ନୂଆ ଅଛନ୍ ବେଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ଟେ କରିଦେବେ। ଆଜିର କଥା ନି ଗୁଟେ ମୂଷାର 7ଟା ଲେଞ୍ଜ। ମୂଷା ଗୁଟେ ରହୁଥାଏ ଯେ ଭଗବାନ ଦେଇ ଦେଇ କରି ତାହାକେ 7ଟା ଲେଞ୍ଜ ଦେଇଥନ୍। ମୂଷା ବି ତାର 7ଟା ଲେଞ୍ଜ ଦେଖି ମୁଇଁ ବହୁତ ସୁନ୍ଦର ଦିଶୁଛେ ବୋଲି ଖୁସିରେ ରହୁଥାଏ। ପାଖର ଧାନ କ୍ଷେତର ହିଡ଼େ ଗାତ କରିଥାଏ। ବାହାଲର ଧାନ ଗୁର୍ଜି ମାଡ଼ିଆ ଖାଇ ମୋଟା ସୋଟା ହେଇଥାଏ। ଦିନେ ମୂଷା ଭାବସି କେତେ ହେଲେ ଘରେ ଘରେ ଥିମି, କାହିଁ ଦିନ ହେଲା ମୋର୍ ମାମୁଁ ଘରକେ ନାଇଁ ଯିବାର। ମୋର୍ ଆଈର ହାତର ଆରସା ସୁଆଁଲି କାକରା ଟିକେ ନାଇଁ ଖାଇବାର। ଏନ୍ତା କହି ସଜବାଜ ହେଇ ତାର ମାମୁଁ ଘରକେ ବାହାରିସି। ବାଟେ ଯାଉ ଯାଉ ଗୁଟେ ଗାଁ ପଡ଼ସି। ସେନ କେତେଟା ପିଲାମାନେ ଖେଲୁଥିସନ୍। ସେମାନେ ଇ ମୂଷାକେ ଦେଖିକରି ଚିଡ଼େଇ ପକାସନ୍। ଦେଖରେ ଦେଖ, ନାଇଁ ଦେଖଲା ଲୋକ ଦେଖ, ମୂଷା ଗୁଟେ ଯାଉଛେ ଯେ ତାର 7ଟା ଲେଞ୍ଜ, କାଏଁ ବୋଲି 7ଟା ଲେଞ୍ଜ ଧରିଛେ ଯେ କହି ହସି ପକାସନ୍। ଇ କଥାଟା ମୂଷା ଶୁଣସି, ତାହାକେ ବହୁତ ବାଧସି। ସେ ଛନେ ଅଟକି ମନେ ମନ ଭାବସି, ମୋର୍ 7ଟା ଲେଞ୍ଜ ଦେଖି ଇ ପିଲାମାନେ ଏତେ ହସୁଛନ୍ ବଇଲେ ମୋର୍ ମାମୁଁ ଘର ଗାଁତି ଆର୍ କେତେ ନେଇ ହସବେ କହି ମନ ଦୁଃଖେ ଫିରି ନଦୀ ଖଣିକେ ଯାଇସି। ଆର୍ ମୁହଁ ଶୁଖେଇ କରି ନଦୀକେ କହିସି, ନଦୀରେ ନଦୀ ମୋର୍ ଗୁଟେ ଲେଞ୍ଜକେ ଉହୁଲେଇ ନେ। ସତକେ ସତ ନଦୀ ତାର ଗୁଟେ ଲେଞ୍ଜକେ ଉହୁଲେଇ ନେସି। ଇଥର ମୂଷା ଖୁସି ହେଇକରି ତାର ମାମୁଁ ଘରକେ ବାହାରିସି। ଏବେ ମୂଷାର 6ଟା ଲେଞ୍ଜ ଥିସି। ମୂଷା ଫେର ହେନ୍ତା ଯାଉ ଯାଉ ବାଟେ ପିଲା ଛୁଆମାନେ ଦେଖସନ୍। ଆର୍ ହସି ହସି କହେସନ୍, ଦେଖରେ ଦେଖ, ଗୁଟେ ମୂଷାର 6ଟା ଲେଞ୍ଜ, କାଏଁ ବୋଲି 6ଟା ଲେଞ୍ଜ ଧରି ବୁଲୁଛେ କହି ଚିଡ଼େଇ ପକାସନ୍। ଇ କଥା ମୂଷା ଶୁନି ଫେର ଥରେ ନଦୀର ପାସକେ ଯାଇସି। ଆର୍ କହିସି, ନଦୀରେ ନଦୀ ମୋର୍ ଆର୍ ଗୁଟେ ଲେଞ୍ଜ ଉହୁଲେଇ ନେ। ନଦୀ ହଁ କରି ଆର୍ ଗୁଟେ ଲେଞ୍ଜ ଉହୁଲେଇ ନେସି। ଇଥର ମୂଷାର ପାଖେ 5ଟା ଲେଞ୍ଜ ରହିସି। ଏବେ ମୂଷା ମନେ ମନ କହିସି, ଯାଇସି, ଇଥର ମତେ ଆର୍ କିଏ ନାଇଁ ହସନ୍ନ କହି ତାର ମାମୁଁ ଘରକେ ବାହାରିସି। ବାଟେ ଯାଉ ଯାଉ ଆର୍ କେତେଟା ଲୋକ ମୂଷାକେ ଦେଖି ହସି ପକାସନ୍। ଆର୍ କହେସନ୍, ଦେଖରେ ଦେଖ, ଗୁଟେ ମୂଷାର 5ଟା ଲେଞ୍ଜ, 5ଟା ଲେଞ୍ଜ ଧରି ଗୁଟେ ମୂଷା ଯାଉଛି। ଏନ୍ତା ଟାହିଟାପରା ମୂଷା ଶୁନି ଫେର ଥରେ ନଦୀର ପାସକେ ଯାଇସି। ଆର୍ ମନ ଦୁଃଖେ କହିସି, ନଦୀରେ ନଦୀ, ଇଥର ମୋର୍ 2ଟା ଲେଞ୍ଜକେ ଉହୁଲେଇ ନେ। ନଦୀ ହଁ କରି ତାର 2ଟା ଲେଞ୍ଜକେ ଉହୁଲେଇ ନେସି। ଇଥର ମୂଷାର ପାଖେ 3ଟା ଲେଞ୍ଜ ରହିସି। ମୂଷା ଟିକେ ଖୁସି ହେଇକରି କହିସି, ଏବେ ଆର୍ ମତେ କିଏ କିଛି ନାଇଁ କହନ୍, ଇଥର ଖୁସିରେ ମୋର୍ ମାମୁଁ ଘର ଯିମି କହି ତାର ମାମୁଁ ଘରକେ ବାହାରିସି। ଖଣେ ଦୂର ଯାଇଛେ କି ନାଇଁ, ବାଟେ ଆର୍ କେତେଟା ଲୋକ ମୂଷାକେ ଦେଖସନ୍। ଠରାନରା ହେଇ କୁହାକୁହି ହେସନ୍, ଦେଖ ହୋ ଦେଖ, ଗୁଟେ ମୂଷାର 3ଟା ଲେଞ୍ଜ। ମୂଷା ଯେନ୍ତା ଇ କଥାଟା ଶୁଣସି ରାଗ ଜର୍ଜର ହେଇ ନଦୀର ପାସକେ ଯାଇସି। ଆର୍ କହିସି, ନଦୀରେ ନଦୀ, ତୁଇ ମୋର୍ ସବୁ ଲେଞ୍ଜକେ ଉହୁଲେଇ ନେ। ନଦୀ କହିସି, ସବୁ ଲେଞ୍ଜକେ ଉହୁଲେଇ ନେମି, ଟିକେ ଭାବି ଚିନ୍ତି କହ। ମୂଷା କହିସି, ଇ ଲେଞ୍ଜ ଲାଗି ଲୋକ ମତେ ସବୁବେଲେ ହସଲେ, ବାଟଘାଟ ନାଇଁ ଚଲେଇ ଦେଲେ, ତୁଇ ମୋର୍ ସବୁ ଲେଞ୍ଜକେ ଉହୁଲେଇ ନେ। ଯଦି ଲେଞ୍ଜ ହିଁ ନାଇଁ ଥାଏ ତ ଆର୍ କାଣାକେ ହସବେ। ନଦୀ ହଁ କରି ମୂଷାର ସବୁ ଲେଞ୍ଜକେ ଉହୁଲେଇ ନେସି। ଇଥର ମୂଷାର ପାଖେ ଗୁଟେ ବି ଲେଞ୍ଜ ନାଇଁ ଥାଏ। ଏବେ ମତେ ଆର୍ କିଏ କିଛି ନାଇଁ କହନ୍ନ କହି ମୂଷା ଫେର ଥରେ ତାର ମାମୁଁ ଘରକେ ବାହାରିସି। ମୂଷା ବାଟେ ଯାଉ ଯାଉ କେତେଟା ଖୁଜଖୁଜିଆ ପିଲାମାନେ ମୂଷାକେ ଦେଖସନ୍। ଆର୍ କହେସନ୍, ଏ ବୁଆ, ମୂଷା ଗୁଟେ ଯାଉଛେ ଯେ ତାର ଗୁଟେ ବି ଲେଞ୍ଜ ନାଇଁ। ଦେଖରେ ପିଲେ ଦେଖ, ଲେଞ୍ଜ ନାଇଁ ଥିଲା ମୂଷାକେ ଦେଖ କହି ହସି ପକାସନ୍। ଇ କଥାଟା ମୂଷା ଶୁନି ବହୁତଟେ ମନ ଦୁଃଖ କରସି। ଆର୍ କହିସି, ମୋର୍ ଲେଞ୍ଜ ଥିଲା ବୋଲି ହସୁଥିଲେ, ଏବେ ଲେଞ୍ଜ ନାଇଁ ବୋଲି ହସୁଛନ୍। ଇ ମାନେ ତ ସବୁବେଲେ ହସଲେ। ମାହାଲିଆ ମୁଇଁ ଲୋକର କଥା ନେ ପଡ଼ି ମୋର୍ ସବୁ ଲେଞ୍ଜକେ ଉହୁଲେଇ ଦେଲି ବୋଲି ମନ ଦୁଃଖେ ତାର ଘରକେ
ପସ୍ତେଇ ହେଇକରି ଫିରି ଯାଇସି।